ତାରାଣୀ ବନ୍ନୀ ତାରାଣୀ। ଅସହାୟଙ୍କୁ ସାହାଯ୍ୟ କରି ସୃଷ୍ଟି କରିଛନ୍ତି ନୂତନ ପରିଚୟ। ସଂଘର୍ଷ ତାଙ୍କୁ ଦେଇଥିଲା ପ୍ରେରଣା, ଦିନେ ଅଭାବ ତାଙ୍କୁ ଦେଇଥିଲା ଶିକ୍ଷା। ତାଙ୍କ ଆଡ଼କୁ ବଢ଼ିଯାଇଥିବା ସାହାଯ୍ୟର ହାତଗୁଡ଼ିକ ଭବିଷ୍ୟତ ପାଇଁ ଦେଖାଇଥିଲା ରାସ୍ତା। ଦିନେ ସାହାଯ୍ୟ ପାଇଥିଲେ, ଆଉ ଏବେ ନିଜେ କାହା ପାଇଁ ସାହାଯ୍ୟର ହାତ ବଢ଼ାଉଛନ୍ତି। ରୋଗିଣା ସ୍ୱାମୀ ସୁରକ୍ଷାକର୍ମୀ ଚାକିରି କରି ଆଣୁଥିବା ମଜୁରୀ ପରିବାର ଚଳିବାକୁ ନିଅନ୍ତ, ହେଲେ ଅଭାବ ବୋଧ କେବେ ବନିତାଙ୍କ ବାଟରେ କଣ୍ଟା ସାଜିନି। ଧନ ନୁହେଁ ମନରେ ଯେ ରାଣୀ, ସେ ଶ୍ରୀକ୍ଷେତ୍ରର ଝିଅ ବନିତା ରାଣୀ। ଥିଲା ବାଲାଙ୍କଠୁ ପୁରୁଣା ପୋଷାକ ଆଣି ନିଶହାୟଙ୍କ ଫୁଙ୍ଗୁଳା ଶରୀର ଢାଙ୍କିବାରେ ସେ ସାଜିଛନ୍ତି ନିରବ ସେବିକା। ସକାଳୁ ରୋଷେଇ ସାରି ସ୍ୱାମୀଙ୍କ କର୍ମକ୍ଷେତ୍ର ଓ ପୁଅକୁ ସ୍କୁଲ ପଠାଇଦେବା ପରେ ଆରମ୍ଭ ହୁଏ ତାଙ୍କର ଯାତ୍ରା। 1200 ଟଙ୍କା ଦେଇ କିଣିଥିବା ପୁରୁଣା ସାଇକେଲ ନେଇ ସେ ବାହାରି ପଡ଼ନ୍ତି ଲୋକଙ୍କ ଘରୁ ପୁରୁଣା କପଡ଼ା ସଂଗ୍ରହରେ। ସେ ସବୁକୁ ଏକାଠି କରି ସାଇକେଲ କ୍ୟାରିଅରରେ ବାନ୍ଧି ଘରକୁ ଫେରିବା ପରେ ତାଙ୍କର କାମ ଶେଷ ହୋଇଯାଏ ନାହିଁ, ବରଂ ଚିରା ଫଟା ଥିଲେ ସେ ସବୁକୁ ନିଜେ ସିଲେଇ ମେସିନରେ ଯତ୍ନରେ ସିଲେଇ କରି ପିନ୍ଧିବା ଯୋଗ୍ୟ କରନ୍ତି। ଶୀତକପରେ ଥରୁଥିବା ନିଶହାୟ ଏବଂ ନିଜର ଦେହ ଲୁଚାଇବାକୁ ସଂଘର୍ଷ କରୁଥିବା ଅସହାୟ ଲୋକଙ୍କ ନିକଟରେ ଏ ସବୁକୁ ପହଞ୍ଚିବାର ବ୍ୟବସ୍ଥା କରନ୍ତି ବନିତା। ଭଲ ଲାଗେ, ବହୁତ ଭଲ ଲାଗେ, କାରଣ ଗରିବଙ୍କୁ କପଡ଼ା ପାଇଲେ ଆମ ମନ ଖୁସି ଲାଗିଥାଏ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବର୍ଷେ ହେଲାଣି ମୁଁ କଲୁଣି। ମାମାଙ୍କ ମୋର ଯାଉ କପଡ଼ା ଆଣୁ, କପଡ଼ା ଆଣି ସଫା କରିକି ଚଉତିକି ଥୋଉ। ଗୁରୁମାଙ୍କ ଘରୁ ସ୍କୁଲରେ ମୁଁ ଗୁରୁମାଙ୍କୁ କୁହେ, ଗୁରୁମା ମୋ ମାମା ଶ୍ୱଶୁର ସାଙ୍ଗମାନଙ୍କୁ କୁହେ, ମୋ ମାମା ଶ୍ୱଶୁର ଅଛନ୍ତି, ପୁରୁଣା କପଡ଼ା ଛୋଟ ହେଉଥିଲେ ଚିରି ଫୋପାଡ଼ିବେନି, ଦେବେ ଆମ ଆଶ୍ରମକୁ ଦିଆହେବ। ବନିତା ରାଣୀଙ୍କ ଏହି ସେବା ପରାୟଣ ମନୋଭାବ ପଛରେ ରହିଛି ଏକ ଦରଦପୂର୍ଣ୍ଣ କାହାଣୀ। ଗତବର୍ଷ ମେ ମାସରେ ବନିତାଙ୍କ ସ୍ୱାମୀ ସଞ୍ଜୟ କୁମାର ସାହୁଙ୍କ ଅଣ୍ଟାରେ ଏକ ଶିର ଫାଟିଯାଇଥିଲା। ସଞ୍ଜୟଙ୍କ ଅସହ୍ୟ ଯନ୍ତ୍ରଣା ବନିତା ସହିପାରିଲେ ନାହିଁ। ଡାକ୍ତର କହିଲେ ତୁରନ୍ତ ଅପରେସନ୍ କର, ନଚେତ୍ ପାରାଲିସିସ୍ ହୋଇଯିବ। ମାତ୍ର ସେତେବେଳେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟରତ ସଞ୍ଜୟଙ୍କ କାମ ବନ୍ଦ ହୋଇଯିବାରୁ ତାଙ୍କ ନିକଟରେ ଔଷଧ କିଣିବାକୁ ବି ଅର୍ଥ ନଥିଲା। ଏନେଇ ସେ ଗଣମାଧ୍ୟମର ସହଯୋଗ ନେଇ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଥିଲେ। କିଛି ଆର୍ଥିକ ସହଯୋଗ ମିଳିବା ପରେ ସେ ଔଷଧ କିଣି ଚିକିତ୍ସା ଆରମ୍ଭ କରିଥିଲେ। ଧୀରେ ଧୀରେ ସଞ୍ଜୟଙ୍କ ଶରୀରର ଯନ୍ତ୍ରଣା ଥମିବାରେ ଲାଗିଲା। ସଞ୍ଜୟ ପୁଣି ମୂଲ ଲାଗିବା ଆରମ୍ଭ କଲେ। ଖାଇବାକୁ ଦାନ ନଥିବା ପରିବାରରେ ପୁଣି ଖୁସି ଫେରିଲା। ତେବେ ଯେଉଁ ସହୃଦୟ ବ୍ୟକ୍ତିମାନଙ୍କ ଯତ୍କିଞ୍ଚିତ ସହଯୋଗ ପାଇଁ ତାଙ୍କ ସ୍ୱାମୀ ସୁସ୍ଥ ହେଲେ, ତା'ର ପ୍ରତିଦାନ ସେ ସମାଜକୁ ଦେବାକୁ ମନସ୍ଥ କଲେ। ହଠାତ୍ କିନା 2021 ମୋ ହଜବ୍ୟାଣ୍ଡଙ୍କ ଦେହ ଖରାପ ହେଇଥିଲା, ସେଇ ଟାଇମ୍ରେ ମୋତେ କିଛି ସମାଜସେବୀ ଭାଇ ସାହାଯ୍ୟ କରିଥିଲେ। ତ ପ୍ରଥମେ ମୁଁ ଡୋର୍ ଟୁ ଡୋର୍ ଯାଏ, ସେମାନଙ୍କୁ ବୁଝାଏ, ଦେଖନ୍ତୁ ଯଦି କିଛି କପଡ଼ା ପୁରୁଣା କପଡ଼ା ଅଛି ଆପଣ ତାକୁ ୱେଷ୍ଟ କରନ୍ତୁନି, ମୋତେ ଦିଅନ୍ତୁ, ଆମେ କିଛି ଯେଉଁଠିକି କପଡ଼ା ପାଉନାହାନ୍ତି ଅସୁବିଧାରୁ ଲୋକମାନେ ଅଛନ୍ତି, ଆମେ ତାଙ୍କ ପାଖେ ନେଇକି କପଡ଼ା ପହଞ୍ଚାଇବା, କାରଣ ଆମେ ଯଦି ଆଉ କାହାର ହସ ଫୁଟାଇବାରେ ସେଇଟା ହିଁ ଆମର ବଡ଼ ଖୁସି, କାରଣ ସେ କପଡ଼ାଟା ଯେତେବେଳେ ଯାଇ ପହଞ୍ଚେ ମୋତେ ବହୁତ ଖୁସି ଲାଗେ, ମୋତେ ସାଇକେଲିଂ କରି କଷ୍ଟ ଲାଗେନି, କିନ୍ତୁ ଖୁସି ଲାଗେ ଯେ ମୁଁ କିଛି କରିପାରୁଛି। ତ ପ୍ରଭୁଙ୍କ ଦୟାରୁ ଆଗକୁ ବି କରୁଛି ମୋ ଜୀବନ ଥିଲା ପର୍ଯ୍ୟନ୍ତ, ଆଉ ମୋ ପୁଅକୁ ବି ସେ ପ୍ରେରଣା ଦେଉଛି ଯେ ବାବା ତୁ ବି କର, ଏସବୁ କାମ ବହୁତ ଭଲ ଲାଗୁଛି କରିବା ପାଇଁକା। ପୁରୀର ଲୋକନାଥ ରୋଡ୍ ମଣି ମହାସ୍ୱାର ବଗିଚାରେ ରହୁଥିବା ବନିତା ରାଣୀଙ୍କ ଏହି ସେବା ଏକ ଭିନ୍ନ କାହାଣୀ ସୃଷ୍ଟି କରିବା ସହ ସମାଜକୁ ଏକ ନୂଆ ବାର୍ତ୍ତା ଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।